बालाजी मधुकुंज गा आखड़ा प्रतिभा देखिबो ओडिसा कण मा मालिसा मल कोन करियो गीत गाइबी हेरा तम हर अनुल हेडी कुडी हर ढेंकानाळ कुरुंटी हेरा ढेंकानाळ कुरुंटी जे हेरा तम अनुल स्टाइल कथा कोजे ढेंकानाळ त इंदी कहंदिन केरा कहउजो कोन करियो गीत गाइबी हेरा गाओ शिव हे शिव हे तुमे सत्य तुमे नित्य तुमे ही सुंदर तुमे भाव तुमे भाव जगत ईश्वर तुमे सृष्टि तुमे स्रष्टा तुमे सृष्टि तुमे स्रष्टा तुमे ही विनाय ओम नमः शिवाय ବଢିଆ ଗାଇଲ ତମେ ଟିକେ ସୁରପୁର ଟିକେ ମଝିରେ ଭୁଲ ଭାଲ କରିଦେଲ ଟିକେ ଡର ଡରି ଗଲ କି ନା କଣ ଆଜ୍ଞା ହଉ ଗୀତ ଶିଖୁଛ ଆଜ୍ଞା କେତେ ବର୍ଷ ହେଲାଣି ଦୁଇ ବର୍ଷ ହଁ ଶବ୍ଦ ଉପରେ ଆଉ ଟିକେ କମାଣ୍ଡ ଦରକାର ଆଜ୍ଞା ଆଉ ଯୋଉ ସୁର ଲାଗୁନି ବୋଲି ପପୁ କହିଲେ ସେଇଟାରେ ଟିକେ ଧ୍ୟାନ ଦିଅ ଗାଅ ପ୍ରାକ୍ଟିସ କର ପ୍ରାକ୍ଟିସ କଲେ ଧୀରେ ଧୀରେ କମାଣ୍ଡ ଆସିବ କମାଣ୍ଡ ଆସିଲେ ବଢିଆ ଗାଇବ ଆଜ୍ଞା ହଉ ହେରା ଯାଅ ନା କଣ ଆଦର୍ଶ ସ୍ମାରକୀ ପୁଅ ନା ଝିଅ ତମେ ପୁଅ କୋଉ କ୍ଲାସରେ ପଢୁଛ ୟୁକେଜି ଆଚ୍ଛା ଆଉ କ'ଣ କରିବ ଏଇଠି ତମେ ଆକ୍ଟିଂ ଆକ୍ଟିଂ କର ମୋ ନା ଲକ୍ଷ୍ମୀ ଛଡ଼ା ବାପା ନା ଧରମ ଛଡ଼ା ବୋହୁ ନା ସରମ ଛଡ଼ା ସ୍ତ୍ରୀ ନା ପିଲୋ ତୋଡ଼ା ଶାଳୀ ନା ପିଲା ପଖୁଡ଼ା ମୋବାଇଲ ହେଲା ମୋର ଭଡ଼ା କଟକ ସହର 52 53 ଗଳି ମୋ ସବୁବେଳେ ଗୋଟିଏ ଲେଖା ଶାଳୀ ମୋ ସାଇନ ସତଶାଳୀ ସବେ ଗୋଟିଏ କରି ଗୋଟିଏ କାଳି ଏ ପର୍ଯ୍ୟନ୍ତ ଆସିଲାନି ଗୋଟେ ତାଳି ତାଳି ନ ଦେଲେ ନାହିଁ ଦିଅନ୍ତୁ ତ ଟିକେ ଗାଳି ଆପଣମାନଙ୍କ ତାଳି ମେଳାଲା ଭାତ ଥାଳି ଘର ଲାଳି ଆଜ୍ଞା ମଜା ଶୁଣ ଆପଣମାନଙ୍କ ତାଳି ଘର ମରେଲା ସ୍ତ୍ରୀର ଗାଳି ମୋ ସ୍ତ୍ରୀ ନା ଲଳିତା ଲଳିତା ଲବଙ୍ଗଲତା ବାପରକୁ ଯିବୁ ଦିନ ଗଣୁଥା ସ୍ୱାମୀ ବାଜେ ଖାଇବା ବିନା ମୋର ଥା ସମୁଦୁଡ଼ି ଓଳିକି ଧନ୍ୟ କହିବ ତମର ଝିଅର ବେଳିକି ଅନ୍ୟ ରହିଛି ଗାଳି କଳିକି କିଏ ସରି ହବ ତା ପାଦ ଧୂଳିକି କଥା କଥାକେ ଉଠଉଛି ପାନିକି ଅନ୍ୟ ରହିଛି ପୁର ମାନିକି ମୁଁ ବେଙ୍ଗ କବି ସର୍ବାଗେଳା ଲକ୍ଷ୍ମୀ ଛଡ଼ା ଗରମର କେନ୍ଦ୍ର ପଡ଼ା ଧନ୍ୟବାଦ ମାଲୋ ଏଇଟା କିଏ ଲେଖିକି ଦେଇଛନ୍ତି ତମକୁ କିଏ ଶିଖେଇ ଦେଇଛନ୍ତି ମାମା ନା ମାମା କଣ କରନ୍ତି ସବୁ କରନ୍ତି ମାନେ ଚାକିରି କରିଛନ୍ତି ନା ଘରେ ରହନ୍ତି ଘରେ ରହନ୍ତି ଆଚ୍ଛା ହଉ କଣ କହିବେ ଜୀବନ ନାଇଁ ସୁନ୍ଦର ମାନେ ଏଇ ଟାଇପ୍ର ଟଙ୍ଗ୍ ଟ୍ୱିଷ୍ଟର୍ସ ଆକ୍ଚୁଆଲି ଆମେ ଶୁଣୁଥିଲୁ ମାନେ ପୁରୁଣା କାଳରେ ଆଜିକାଲି ଆଉ ଏ ଟଙ୍ଗ୍ ଟ୍ୱିଷ୍ଟର୍ସ ତ କେହି କହୁନାହାନ୍ତି ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଯିଏ ବି ଶିଖେଇଛନ୍ତି ବହୁତ ବଢ଼ିଆ ସିଏ ବି ଆବୃତ୍ତି କଲା ଥ୍ୟାଙ୍କ ୟୁ ଝିଅ କଟର ଶଗଡ଼ ଚାଲୁଛେ କଟର ଶଗଡ଼ ଚାଲୁଛେ ନୂଆ ଅସାର ନୂଆ ଚିଲି କିଏ ଲଗେଇଛେ ଚକା ଢୁଲି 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 ଯାଉଛେ ହାଇରେ ଚକା ଢୁଲି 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 ଯାଉଛେ